आम्भेମାନେ ଏବେ ସିଟି ଏକ୍ଜାମ୍ରେ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆସୁଥିବା ବହୁତ ଗୁଡ଼ିଏ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ପାଠ୍ୟଭିତ୍ତିକ କାର୍ଯ୍ୟରେ ନିୟୋଜିତ ହେବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ ପ୍ରଣାଳୀ ପ୍ରଯୁଜ୍ୟ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଦଳ ଭିତ୍ତିକ କାର୍ଯ୍ୟ। ସ୍ମରଣାତ୍ମକ ଶିକ୍ଷା କେଉଁମାନଙ୍କୁ ଦିଆଯାଇଥାଏ? ତ ଫ୍ରେଣ୍ଡସ୍, ଏହା ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ ହେବ, କାହିଁକିନା ମନ୍ଥର ଗତିର ଶିକ୍ଷାର୍ଥୀ, ପଛୁଆ ଛାତ୍ରଛାତ୍ରୀ, ଶିକ୍ଷଣ ଭିତ୍ତିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସ୍ମରଣାତ୍ମକ ଶିକ୍ଷା ଦିଆଯାଇଥାଏ। ଶିଶୁମାନଙ୍କ ସ୍ୱପ୍ରବୃତ୍ତିକୁ ଡ୍ୟାସ୍ କୁହାଯାଏ? ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ଅନ୍ତସ୍ଥ ଗୁଣାବଳୀ। ତୁମ ଶ୍ରେଣୀରେ ଜଣେ ଏକାକୀ ଛାତ୍ର ସଂସ୍ପର୍ଶରେ ଆସିଲେ ତୁମେ କ'ଣ ଅନୁମାନ କରିବ? ତ ଏହାର ରାଇଟ୍ ଆନ୍ସର ଅପସନ୍ ବି, ତା ଦ୍ୱାରା ସାମାଜିକୀକରଣରେ ଊଣା ରହିଛି। ବାଳକ ଓ ବାଳିକାମାନଙ୍କ ସାମାଜିକୀକରଣ ପ୍ରକ୍ରିୟାରେ ଲକ୍ଷଣୀୟ ଅନ୍ତର ପରିଦୃଷ୍ଟ ହୋଇଥାଏ, କାରଣ? ତ କାରଣ ଏହାର ହେଉଛି ଅପସନ୍ ସି ହେବ ରୋଲ୍ ମଡେଲିଂରେ ତାରତମ୍ୟ। ଶିଶୁମାନଙ୍କ ସାମାଜିକୀକରଣ ନିମନ୍ତେ ଆଚରଣବିତ୍ମାନଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଦୃଷ୍ଟିଭଙ୍ଗୀ ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ, ପରିବେଶ ଦ୍ୱାରା ପରିଚାଳିତ। ଅଧିକାଂଶ ସମୟରେ ନିଜ ସାନ ଭାଇ ଭଉଣୀ ଏବଂ ପରିବାର ସଦସ୍ୟଙ୍କ ସହିତ ଝଗଡ଼ା କରୁଥିବା ଶିଶୁକୁ ତୁମେ କେଉଁ ପ୍ରକାରରେ ଆୟତ୍ତ କରିବ? ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଅପସନ୍ ଡି ହେବ, କାରଣ ଜାଣିବା ନିମନ୍ତେ ତା ସହିତ ବ୍ୟକ୍ତିଗତ ଭାବରେ ଆଳାପ କରିବା। ତୁମେ କେଉଁପରି ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ଶିକ୍ଷଣ ଅଭ୍ୟାସ ଜାଗ୍ରତ କରିବ? ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଶୈଶବାବସ୍ଥାରୁ ସେମାନଙ୍କ ମଧ୍ୟରେ ନିୟମିତ ପଠନ ଅଭ୍ୟାସ ଜାଗ୍ରତ କରାଇବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ଅଭିପ୍ରେରଣା ଚକ୍ର ସହିତ ସମ୍ପୃକ୍ତ ନୁହେଁ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଖାଦ୍ୟ। ଏକ ଅମାନିଆ ଶିଶୁର ଆଚରଣରେ ପରିବର୍ତ୍ତନ କରିବାକୁ ତୁମେ କ'ଣ କରିବ? ତ ଏହାର ରାଇଟ୍ ଆନ୍ସର ଆସିଯିବ ଆପଣଙ୍କର ଅପସନ୍ ଡି, ସେ ଭଲ ଥିବା ସମୟରେ ତା ସହିତ ଆଳାପ କରିବା। ଶିକ୍ଷଣ ଭିତ୍ତିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ କେଉଁଟି ଠିକ୍ ନୁହେଁ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ପାଠପଢ଼ା ସ୍ପଷ୍ଟ ଭାବରେ ଶୁଣିବାରେ ସେମାନଙ୍କୁ ଅସୁବିଧା ହୋଇଥାଏ। ଜଣେ ଛାତ୍ରଛାତ୍ରୀ ଦ୍ୱାରା କୃତ ପ୍ରକୃତିର ତତ୍କାଳ ଜ୍ଞାନ ହେଉଛି? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଏକ ଅଭିପ୍ରେରଣାକରଣର କାର୍ଯ୍ୟ କରିଥାଏ। ଅଭିପ୍ରେରଣା ଚକ୍ରର କେଉଁଟି ଉପଯୁକ୍ତ କ୍ରମ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ମନେ ରଖନ୍ତୁ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ନିଡ୍ ଡ୍ରାଇଭ୍ ଇନସେଣ୍ଟିଭ୍। ମାସ୍ଲୋଙ୍କ ବର୍ଣ୍ଣିତ ଊର୍ଦ୍ଧ୍ୱକ୍ରମତାରେ କେଉଁ ଆବଶ୍ୟକତା ସର୍ବୋପରି ରହିଥାଏ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆତ୍ମ ଅନୁଭବ। ଯଦି ଜଣେ ଶିଶୁ ବାରମ୍ବାର ସହପାଠୀମାନଙ୍କ ବହି, କଲମ, ପେନସିଲ୍ ଇତ୍ୟାଦି ଚୋରି କରେ ତୁମେ କ'ଣ କରିବ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, କାରଣ ଖୋଜି ତା'ର ପିତାମାତାଙ୍କୁ ଆଲୋଚନା ନିମନ୍ତେ ଡକାଇବା। ଶିକ୍ଷାର୍ଥୀମାନଙ୍କୁ ଅଭିପ୍ରେତ କରିବା ନିମନ୍ତେ ପ୍ରଣାଳୀ ଚୟନ ସମୟରେ ପ୍ରାଥମିକ ଭାବରେ ଜଣେ ଶିକ୍ଷକ କାହା ଦ୍ୱାରା ପରିଚାଳିତ ହୋଇଥାନ୍ତି? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା। ଏକ ମାନସିକ ଅନଗ୍ରସର ଛାତ୍ରଛାତ୍ରୀର ମେଧାସ୍ତର 50ରୁ 70 ଭିତରେ, 70ରୁ ଅଧିକ, 70ରୁ କମ୍, 90ରୁ କମ୍। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 70ରୁ କମ୍। ମୃଦୁ ମାନସିକ ଅନଗ୍ରସର ଛାତ୍ରଛାତ୍ରୀ ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସ୍ୱୀକୃତି ପ୍ରଦାନ କରାଯାଇନଥାଏ? ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି, ସେମାନଙ୍କୁ ଏକ ପୃଥକ୍ ଶ୍ରେଣୀଗୃହରେ ପଢ଼ାଇବା। ଖନେଇ କହିବା ହେଉଛି ଏକ ବାକ୍ ଅକ୍ଷମତା, ଭାଷାଭିତ୍ତିକ ଅକ୍ଷମତା, ଶିକ୍ଷଣ ଭିତ୍ତିକ ଅକ୍ଷମତା, ଆବେଗିକ ଅକ୍ଷମତା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ବାକ୍ ଅକ୍ଷମତା। ଯଦି ଜଣେ ଛାତ୍ର ଉଦ୍ବେଗୀ ଏବଂ ପଳାୟନପନ୍ଥୀ ତୁମେ ପ୍ରଥମେ କ'ଣ ସନ୍ଦେହ କରିବ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଆବେଗିକ ଭାବରେ ବିନ୍ୟସ୍ତ। କେଉଁଟି ମେଧାବୀ ଛାତ୍ର ବା ଛାତ୍ରୀଙ୍କ ନିମନ୍ତେ ପ୍ରଯୁଜ୍ୟ? ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି,
ନିମ୍ନ ମେଧାସ୍ତର ରହିଥିବା କେଉଁ ଶ୍ରେଣୀର ଶିଶୁମାନେ ସେମାନଙ୍କ ସହପାଠୀମାନଙ୍କ ଠାରୁ ପଛରେ ରହିଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆବେଗିକ ଭାବରେ ଅସଙ୍ଗତ। ମୂର୍ଚ୍ଛାଗତ ହେଉଛି ଏକ ପ୍ରକାରର ଆବେଗିକ ଅସଙ୍ଗତ, ଆଚରଣ ଭିତ୍ତିକ ଅସୁବିଧା, ମାନସିକ ଅନଗ୍ରସରତା, ସ୍ନାୟୁତନ୍ତ୍ରୀ କାର୍ଯ୍ୟ ନ କରିବା। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସ୍ନାୟୁତନ୍ତ୍ରୀ କାର୍ଯ୍ୟ ନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହେଇ ଆପଣମାନେ ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ କରନ୍ତୁ। କାହିଁକିନା ଯଦି ଆପଣମାନେ ଆମ ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଅଲ୍ ସବଜେକ୍ଟ ଆପଣଙ୍କର ସିଲାବସ୍ ଅନୁସାରେ ଆମର ଲାଇଭ୍ କ୍ଲାସ୍ କରାଯିବ। ତା ସହିତ ମକ୍ ଟେଷ୍ଟ, PDF, ଆସାଇନମେଣ୍ଟ ଏବଂ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ରହିଛି 2014 ମସିହା ପାଖରୁ 2023 ମସିହା ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିছে ସେସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଯିବ। ତା ସହିତ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ, ଯେଉଁଥିରେ ଆପଣମାନଙ୍କର ଯାହା ବି ଡାଉଟ୍ ରହିବ କୌଣସି କ୍ୱେଶ୍ଚନ୍କୁ ନେଇ ଆପଣମାନେ ଆମକୁ ଡାଇରେକ୍ଟ ପଚାରିପାରିବେ। ତା ସହିତ ଯାହା ବି ଆପଣମାନେ କ୍ଲାସ୍ କରିବେ ଲାଇଭ୍ କ୍ଲାସ୍ରେ, ସମସ୍ତ କ୍ଲାସ୍ ଆମର ରେକର୍ଡ଼ିଂ ହିଁ ରହିବ। ଯଦି ବି କୌଣସି ବଶତଃ ଆପଣମାନେ କ୍ଲାସ୍ କରିପାରୁନାହାନ୍ତି ବା ଆପଣ ଟାଇମ୍ ଦେଇପାରୁନାହାନ୍ତି, ତାହେଲେ ତା'ର ରେକର୍ଡ଼ିଂ ମଧ୍ୟ ଆପଣଙ୍କୁ ଦେଇ ଦିଆଯିବ। ଆଉ ଆପଣମାନେ ମଧ୍ୟ ଆରାମସେ ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ କ୍ଲାସ୍ ରେକର୍ଡ଼ିଂ ଦେଖି ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବଂ ଯଦି ବି କିଛି ଡାଉଟ୍ ହୁଏ ତାହେଲେ ଆମକୁ ପଚାରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆମ ସ୍ପେଶାଲ୍ କ୍ଲାସ୍ରେ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ସମସ୍ତ ଡିଟେଲ୍ସ ଆମେ ଆପଣଙ୍କୁ ଦେଇଦେବୁ। ଏବଂ ଆପଣ ଯଦି ଚାହୁଁଛନ୍ତି ଜଏନ୍ ହେବା ପାଇଁ, ତାହେଲେ ଯଥାଶୀଘ୍ର ଜଏନ୍ ହେଇ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଥିରେ ଆମେ ମ୍ୟାଥ୍ର ବହୁତ ଗୁଡ଼ିଏ ଟ୍ରିକ୍ ମଧ୍ୟ ଏଥିରେ ଜଣେଇବୁ, ଯାହାଫଳରେ ଆପଣମାନେ ଅତି ସହଜରେ ବହୁତ କଷ୍ଟର ମ୍ୟାଥ୍କୁ ମଧ୍ୟ ଆପଣମାନେ ଅତି ସହଜରେ କରିପାରିବେ। ତ ଆଉ ଡେରି କରନ୍ତୁ ନାହିଁ, ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ ଏବଂ ଜଏନ୍ ହେଇ ଆପଣମାନେ ଯେଉଁ ସିଟି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସେ ଏକ୍ଜାମ୍ରେ ଆପଣମାନେ 100% ସକ୍ସେସ୍ ପାଆନ୍ତୁ। ତେବେ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଶିକ୍ଷକ କେଉଁମାନଙ୍କୁ ଚ୍ୟାଲେଞ୍ଜ ଭିତ୍ତିକ କାର୍ଯ୍ୟ ପ୍ରଦାନ କରିବେ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସ୍ୱତଃସ୍ଫୂର୍ତ୍ତ। ଶିଶୁର ବିଦ୍ୟାଳୟ ଭିତ୍ତିକ ସଫଳତା ନିମନ୍ତେ କେଉଁଟି ଏକ ପରିବେଶ ଭିତ୍ତିକ କାରକ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିଶୁର ବ୍ୟକ୍ତିତ୍ୱ ଭିତ୍ତିକ ଅସଙ୍ଗତି। ବୟୋଜ୍ୟେଷ୍ଠମାନଙ୍କ ସହିତ ବାରମ୍ବାର ଯୁକ୍ତି କରୁଥିବା ଶିଶୁମାନଙ୍କ ଠାରେ ଡ୍ୟାସ୍ ଥାଏ? ବ୍ୟବହାର ଭିତ୍ତିକ ଅକ୍ଷମତା, ବିରୋଧ ଭିତ୍ତିକ ଅମାନିଆପଣ, ସାମାଜିକ ଭୟ, ଉଦ୍ବେଗ ଜନିତ ଅକ୍ଷମତା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବିରୋଧ ଭିତ୍ତିକ ଅମାନିଆପଣ। ବହୁମୁଖୀ ମେଧାଶକ୍ତି ସମ୍ବନ୍ଧରେ ଶିକ୍ଷକଙ୍କର ଜ୍ଞାନ ଗୁରୁତ୍ୱପୂର୍ଣ୍ଣ। କାରଣ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କାରଣ ଶିଶୁମାନଙ୍କର ନିର୍ଦ୍ଦିଷ୍ଟ ପାରଗତାକୁ ପୂର୍ତ୍ତି କରିଥାନ୍ତି। ବହି ପଢ଼ିବାକୁ ଶିଖିବା ଅକ୍ଷମ ଶିଶୁମାନଙ୍କ ଠାରେ ଡ୍ୟାସ୍ ଥାଏ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଭଲ ଭାବରେ ମନେ ରଖନ୍ତୁ। ଏହା ହେଉଛି ଡିସ୍ଲେକ୍ସିଆ। ଯଦି ଏଜ୍ ହେରିଡିଟି, ଇ ପରିବେଶ ଓ ଡି ବିକାଶକୁ ବୁଝାଏ, ତାହେଲେ କେଉଁ ସମୀକରଣ ଦ୍ୱାରା ଏକ ଶିଶୁର ବିକାଶ ପ୍ରକାଶିତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଡି = ଏଚ୍ ଇଣ୍ଟୁ ଏ, ମାନେ ବିକାଶ ସମାନ ହେରିଡିଟି ଇଣ୍ଟୁ ପରିବେଶ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁମାନଙ୍କ ମଧ୍ୟରେ ଥିବା ହାଇପର ଆକ୍ଟିଭିଟିର ସୂଚକ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେଉଁଟି ନୁହେଁ। ଯଦି ଜଣେ ଛାତ୍ର ବା ଛାତ୍ରୀ ଅନ୍ୟ ଛାତ୍ର ବା ଛାତ୍ରୀମାନଙ୍କ ସହିତ ସମାନ ଭାବରେ ଶିକ୍ଷା ଗ୍ରହଣ କରି ନପାରେ, ତେବେ ଶିକ୍ଷକ କ'ଣ କରିବେ? ତ ଫ୍ରେଣ୍ଡସ୍, ଶିକ୍ଷକ ହେଉଛି ଛାତ୍ର ନିମନ୍ତେ ଅଲଗା ପାଠଦାନର ବ୍ୟବସ୍ଥା କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଜଣେ ଶିକ୍ଷକ ଗୋଟିଏ ବିଷୟକୁ ବାରମ୍ବାର ବୁଝାଇବା ଦ୍ୱାରା ଯଦି ଜଣେ ଛାତ୍ର ବା ଛାତ୍ରୀ ବୁଝି ନପାରିଲେ ତୁମେ କ'ଣ ଭାବିବ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବିଷୟଟି ଶିଶୁର ସ୍ତର ଅନୁଯାୟୀ ବୁଝାଯାଇ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଉପାଦାନ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଇନଷ୍ଟିଙ୍ଗିଟ୍। ବିଦ୍ୟାଳୟରେ ଶିଶୁର ଶିକ୍ଷଣ ପ୍ରାୟତଃ କେଉଁ ସ୍ତର ଦ୍ୱାରା ପ୍ରଭାବିତ ହୋଇଥାଏ? ଅଭିପ୍ରେରଣା, ବୌଦ୍ଧିକ ସାମର୍ଥ୍ୟ, ଆନୁଷ୍ଠାନିକ ଭାରିଏବଲ୍, ରୁଚି ଓ ମୂଲ୍ୟବୋଧ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଅଭିପ୍ରେରଣା। ଛାତ୍ରମାନଙ୍କ ମଧ୍ୟରେ କେତେବେଳେ ହତାଶ ଭାବ ଜାଗ୍ରତ ଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସେମାନଙ୍କ ଲକ୍ଷ୍ୟ ସାଧନାରେ ବାଧା ସୃଷ୍ଟି ହୋଇଥାଏ। କାହା ଶିକ୍ଷଣତ୍ୱ ଶିକ୍ଷକକୁ ଅନ୍ତର୍ଦୃଷ୍ଟି ମାଧ୍ୟମରେ ଘଟୁଥିବାର ପ୍ରକାଶ କରିଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗେଷ୍ଟାଲ୍ଟ।
କିଶୋରାବସ୍ଥା କାଳ ହେଉଛି 13 ରୁ 19 ବର୍ଷ, 12 ରୁ 17 ବର୍ଷ, 13 ରୁ 20 ବର୍ଷ, 10 ରୁ 16 ବର୍ଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 13 ରୁ 19 ବର୍ଷ। ଶିଶୁର ବିକାଶରେ ବାଧା ସୃଷ୍ଟି କରୁଥିବା କାରକ ହେଉଛି ବ୍ୟକ୍ତିତ୍ୱ, ସହପାଠୀ, ବଂଶାନୁକ୍ରମିକତା, ବିଦ୍ୟାଳୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ବଂଶାନୁକ୍ରମିକତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସମସ୍ତ ଶିକ୍ଷଣ ଭିତ୍ତିକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଗଠିତ ହେବା ଉଚିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇ ଲର୍ଣ୍ଣିଂର ଦଶାବଳୀ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶିକ୍ଷାରେ ମୁକ୍ତ ପ୍ରବେଶ। ଏକ ଦୁଷ୍ଟ ବାଳକ ଶ୍ରେଣୀରେ କ'ଣ ହୋଇଥାଏ? ତ ଫ୍ରେଣ୍ଡସ୍ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଅସମାଲୋଚିତ ଓ ଅପ୍ରଶଂସିତ। ଜଣେ ଛାତ୍ର ବା ଛାତ୍ରୀକୁ ଉତ୍ତମ ଭାବରେ ଶିକ୍ଷା ଗ୍ରହଣ କରିବାରେ କେଉଁଟି ସହାୟକ ହୋଇଥାଏ? ଶ୍ରବଣ, ପଠନ, କହିବା, ନିରୀକ୍ଷଣ କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କହିବା। ବ୍ୟକ୍ତି ଭିତ୍ତିକ ଭିନ୍ନତା ଭିତ୍ତିରେ ପ୍ରକୃତି ଓ ପୋଷଣ ତର୍କ କେଉଁ ଭୂମିକାରୁ ହୋଇଥାଏ? ବ୍ୟକ୍ତି ଓ ପରିବେଶ, ଜେନେଟିକ୍ସ ଓ ମନସ୍ତାତ୍ତ୍ୱିକ ଗୁଣବତ୍ତା, ଆନ୍ତ ଓ ବାହ୍ୟ ଗୁଣବତ୍ତା, ବଂଶାନୁକ୍ରମିକତା ଓ ପରିବେଶ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଜଣେ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀ ସହିତ କେଉଁଭଳି ବ୍ୟବହାର କରିବେ? ଜଣେ ବନ୍ଧୁ, ଧୀର ସ୍ଥିର ଭାବରେ, ସମାନ ଭାବରେ, ନିଃସ୍ୱାର୍ଥ ଭାବରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ସମାନ ଭାବରେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତମ ବ୍ୟବହାର କେଉଁଭଳି ଭାବରେ ସର୍ବୋତ୍କୃଷ୍ଟ ହୋଇପାରେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଗଲେ ତାହାକୁ ପ୍ରଶଂସା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଆସ୍ଥା ଜମାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଗଣତନ୍ତ୍ର ବିଦ୍ୟାଳୟରେ ପ୍ରୟୋଗ ଓ ବାସ କରିଥାଏ। ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରାୟତଃ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି। କାରଣ ହେଉଛି ବିଦ୍ୟାଳୟ ଓ ଘରେ ଦ୍ୱନ୍ଦ୍ୱଭିତ୍ତିକ ପରିସ୍ଥିତି ସୃଷ୍ଟି ହେବା, ଯାହାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏକ କବିତାର ସମାଲୋଚନାମୂଳକ ବ୍ୟାଖ୍ୟା ହେଉଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସଂଜ୍ଞାନାତ୍ମକ। ଏକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିମନ୍ତେ ବିଦ୍ୟାଳୟରେ କ'ଣ ଥିବା ଆବଶ୍ୟକ? ତ ଫ୍ରେଣ୍ଡସ୍ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଶ୍ରେଣୀଗୃହ ଓ ଶୌଚାଳୟରେ ପ୍ରବେଶ ନିମନ୍ତେ ଉପଯୁକ୍ତ ସୁବିଧା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀରେ ଦୁର୍ବଳ ଛାତ୍ର ବା ଛାତ୍ରୀଙ୍କ ନିମନ୍ତେ ପ୍ରଯୁଜ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରୋଜେକ୍ଟ। ଏକ ଛାତ୍ର ବା ଛାତ୍ରୀର ପରିବେଶ ସହିତ ରହିଥିବା ଅସନ୍ତୁଷ୍ଟ ସମ୍ପର୍କକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି କୁସମାୟୋଜନ। ଜଣେ ଛାତ୍ରଛାତ୍ରୀର ବୈରାଗୀ ଆଚରଣରେ ଶୁଦ୍ଧତା ଅଣାଯାଇପାରିବ ଯଦି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଶିଶୁ ଆଚରଣର କାରଣ ଜଣାପଡ଼େ। ମେଧା ନିମନ୍ତେ କେଉଁଟି ଠିକ୍? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଏହା ଏକ ସୂକ୍ଷ୍ମ ଚିନ୍ତନ। ମାନସିକ ଅନଗ୍ରସରତା ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥାଏ? 4 ରୁ 7 ବର୍ଷ, 14 ରୁ 18 ବର୍ଷ, 18 ରୁ 27 ବର୍ଷ, 20 ରୁ 35 ବର୍ଷ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି 14 ରୁ 18 ବର୍ଷ। ଏକ ସ୍ୱତଃସ୍ଫୂର୍ତ୍ତ ଶିଶୁ ମଧ୍ୟରେ ରହିଥିବା ନକାରାତ୍ମକ ଧାରାଟି ହେଉଛି? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଯାହାକି ତାହାର ଜ୍ଞାନର ପିପାସା ନ ମେଣ୍ଟିଲେ ଅଣନିଶ୍ୱାସୀ ହୋଇଯାଏ। ପରିବାରର ବୟସ୍କ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେବା ଆଶାରେ ଜଣେ ଶିକ୍ଷଣରେ ନିଜକୁ ନିୟୋଜିତ କଲେ ଏହାକୁ ଡେସ୍ କୁହାଯାଏ। ତ ଫ୍ରେଣ୍ଡସ୍ ଏହାକୁ ହେଉଛି ବାହ୍ୟ ଅଭିପ୍ରେରଣା କୁହାଯାଏ। ସ୍ୱତଃସ୍ଫୂର୍ତ୍ତ ଛାତ୍ର ଓ ଛାତ୍ରୀମାନଙ୍କୁ ଅନ୍ୟ ଅର୍ଥରେ ଡେସ୍ କୁହାଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମେଧାବୀ ଶିଶୁ। ଶିକ୍ଷଣକୁ ଦକ୍ଷତା ଭିତ୍ତିକ ଓ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଶିକ୍ଷାର୍ଥୀମାନଙ୍କ ନିକଟରେ କ'ଣ ଥିବା ଆବଶ୍ୟକ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆବଶ୍ୟକ ସ୍ତରର ସାମର୍ଥ୍ୟ ଓ ଅଭିପ୍ରେରଣା। ଶିକ୍ଷାରେ 3H ଅର୍ଥ ହେଉଛି? ସେ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଡ୍, ହାର୍ଟ, ହ୍ୟାଣ୍ଡ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମରଣ ସହିତ ସମ୍ପୃକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ପୁନଃମୂଲ୍ୟାୟନ। ତ ଫ୍ରେଣ୍ଡସ୍ ଇଏ ଥିଲା ଆଜିର ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚିପାରିବ। ଥ୍ୟାଙ୍କ ୟୁ।